ହ୍ୟାଲୋ, ହାଏ, ନମସ୍ତେ। ଭଲ ଥିବେ ସମସ୍ତେ। ମୁଁ ଆପଣଙ୍କ ସତ୍ୟା, ଆପଣଙ୍କୁ ପୁଣି ନୂଆ ଭିଡ଼ିଓରେ କରୁଛି ସ୍ୱାଗତ। ଠିଆରେ ଠିଆ। ମାନେ ଆଜି ଏମିତି ଏକ ମହିଷୀ ନାରୀ ବିଷୟରେ କଥା ହେବା, ଯେଉଁ ନାରୀ ସାହାଯ୍ୟ ପାଇସାରିବା ପରେ ସାହାଯ୍ୟ କରିଥିବା ଲୋକଟି ଉପରେ ମିଛ ଲାଞ୍ଛନା ଓ ବେଇମାନ ବୋଲି କହୁଛନ୍ତି। ଆଜି ସେଇ ମହିଷୀ ନାରୀ ବିଷୟରେ କଥା ହେବା, ଯେଉଁ ନାରୀ ନିଜର ସ୍ୱାର୍ଥ ହାସଲ ହୋଇସାରିଲା ପରେ ସ୍ୱାର୍ଥପର ଲୋକ କହୁଛି ଯାହାଠୁ ସେ ସାହାଯ୍ୟ ପାଇଛି। ଆଜି ସେଇ ନାରୀ ବିଷୟରେ କଥା ହେବା, ଯେଉଁ ନାରୀ ମୁଣ୍ଡରେ ହାତ ପାଇଯିବା ପରେ ନିଜର ବାପକୁ ସେ ଭୁଲି ଯାଉଛି। ସେଇ ମହିଷୀ ନାରୀ ବିଷୟରେ କଥା ହେବା, ଯେଉଁ ନାରୀ ପାଇଁ ରାହୁଲ ସପକ୍ଷରେ ଛିଡ଼ା ହେଇଛନ୍ତି ଓଡ଼ିଶାର ସବୁ ଲୋକ। ତ ଆସନ୍ତୁ ସାଙ୍ଗମାନେ, ଆଉ ଲେଟ୍ କାହିଁ କରିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇ ଦେଖନ୍ତୁ। ସେ କ'ଣଟା ଆଗେଇଲେ, ମୋତେ ଗୋଟେ କହୁନାହାନ୍ତି, କୋଉ ଉଦ୍ଦେଶ୍ୟରେ ସେ ଗୋଟେ ଇଏ, ସେ ଗୋଟେ କିଛି ଲାଞ୍ଚ ପାଇଁ ସେ ଗୋଟେ ମୋତେ ମାନେ ୟୁଜ୍ କରୁଥିଲେ। ବେଇମାନି ଯେଉଁ ତ ରାହୁଲ ଭାଇ ମୋ ସାଙ୍ଗରେ ବେଇମାନି କରିଛନ୍ତି। ସେ କ'ଣଟା ଆଗେଇଲେ, ମୋତେ ଗୋଟେ କହୁନାହାନ୍ତି। ବାରଟା ଆଗେଇଲେ, 12ଟା ଆଗେଇଲେ କିଲୋ। ତୁ ହଉଛୁ ଗୋଟେ ଭିକାରୁଣୀ, ଭିକ ମାଗିବା ଲୋକ। ତତେ ଖାଲି ଭିକର ମାନ ମହତ୍ଵ ଜଣା। ତୁ କ'ଣ ଜାଣିବୁ ମଣିଷ ପଣିଆ? ତୁ କ'ଣ ଜାଣିବୁ ମାନବିକତା? ତୁ କ'ଣ ଜାଣିବୁ ସାହାଯ୍ୟର ମୂଲ୍ୟ? କିଲୋ, ତୋର ଔକାତ ହଉଛି ମନ୍ଦିର ଆଗରେ ବସି ଗିନାକୁ ଏମିତି ଏମିତି ହଲେଇବା। ଗୋଟେ କଥା ବୁଝିପାରୁନୁ, ରାତି 1ଟାରେ ଯଦି ଜଣଙ୍କୁ ଗାଇବା ପାଇଁ କୁହାଯିବ ତ ସେଟା କ'ଣ ମ୍ୟାଡ଼ାମ ଗୋଟେ? ହେଇଲୋ, ତୁ କେଡ଼େ ମିଛେଇ କିଲୋ! ରାତି 9ଟାଟା ତତେ ରାତି 1 ଭଳିଆ ଲାଗୁଛି ନା? ଆକ୍ଚୁଆଲି ରାହୁଲ ଭାଇ ତତେ ସାହାଯ୍ୟ କରିକି ବହୁତ ବଡ଼ ଭୁଲ କରିଦେଲେ। ତୁ ସେଇ ମନ୍ଦିର ଆଗରେ ଗିନିଆ ତାଟିଆ ହଲେଇ ହଲେଇ ପର ଆଗରେ ହାତ ଯୋଡ଼ି, ମାନେ ହାତ ଯୋଡ଼ି ମାଗିବାଟା, ସେଇଟା ହିଁ ତୋ ପାଇଁ ଠିକ ଥିଲା। ଲଜ୍ଜା ଲାଗୁନି? ଅଲାଜୁକ। ଗୋଟେ କଥା ବୁଝିପାରୁନୁ, ରାତି 1ଟାରେ ଯଦି ଜଣଙ୍କୁ ଗାଇବା ପାଇଁ କୁହାଯିବ ତ ସେଟା କ'ଣ ମ୍ୟାଡ଼ାମ ଗୋଟେ ଅତ୍ୟାଚାର କରିବା ସହିତ ସମାନ ନା ରାହୁଲ? ହଁ ଲୋ ମା, ତତେ ସେମାନେ ଅତ୍ୟାଚାର କରିଦେଲେ। ତତେ ଗୀତ ଗାଇବା ପାଇଁ ସୁଯୋଗ ଦେଇକି ସେମାନେ ବହୁତ ବଡ଼ ଅତ୍ୟାଚାର କରିଦେଲେ ତତେ। ଯେତେବେଳେ ଖରା, ବର୍ଷା, ଶୀତରେ ଖୋଲା ଆକାଶ ତଳେ ପଡୁଥିଲୁ, ସେତେବେଳେ ଅତ୍ୟାଚାର ହେଉନଥିଲୁ। ଏବେ ତତେ ଅତ୍ୟାଚାର କରିଦେଲେ ସେମାନେ ଗୀତ ଗାଇବାକୁ ସୁଯୋଗ ଦେଇକି। ଗୋଟେ ଜାଗାରେ ଦିଟା ଗୀତ ଗାଇବାକୁ କହିଦେଲେ ଯେ ତୁ ଅତ୍ୟାଚାର ହେଇଗଲୁ ନା? ଆରେ ୱା ଦିଦି, ୱା ୱା! ତମର ପ୍ରତିମୂର୍ତ୍ତି ସ୍ଥାପନ କରି ତମକୁ ଫୁଲମାଳ ଦେଇ ପୂଜା କରିବା ଦରକାର। ଯାତ୍ରା ମାଲିକକୁ ତ ଏମିତି ନମସ୍କାର, ତମକୁ ଏଠି ଏମିତି ତଳୁଆ ନମସ୍କାର। ଷ୍ଟୁଡ଼ିଓ ପହଞ୍ଚିଗଲେ ଯେତେବେଳେ, ମୁଁ ଭାବିଲି ଏଇଟା ରୁମ୍ ନା କ'ଣ। ଦେଖିଲା ବେଳେ ଷ୍ଟୁଡ଼ିଓ ନା, ତମେ ଗୀତ ଗାଇବ। ଏଇଟା ଗୋଟେ କ'ଣ, ମୁଁ କିଛି ବୁଝିପାରିଲିନି। ନା ପଇସା ଆଶା ହେଇଗଲା, ନା ଲୋଭ ହେଇଗଲା, ନା କ'ଣ? ସେମାନେ ତାକୁ ମାନେ କ'ଣ ପାଇଁ ସେମିତି କଲେ, ମୁଁ ବି ନିଜେ ଜାଣିନି। ଆରେ ହଁ, ଆପଣ ଜଣେ ମୁଣ୍ଡି ସିଙ୍ଗର ନା, ସେଥିପାଇଁ ତମ ଗୀତ ଶୁଣି ତାଙ୍କର ପଇସା ଆଶା ହେଇଗଲା। କିଲୋ, ତୋ ଗୀତ ଥରେ ଶୁଣିଲେ ପରା କାନକୁ ବଧିର ଆସିଯାଉଛି, ଆଉ ଦ୍ୱିତୀୟ ଥର ଶୁଣିବାକୁ ଇଚ୍ଛା ହଉନି। ତୁ ଏତେ କଥା କ'ଣ କହୁଛୁ କିଲୋ? ହାଁ କିଲୋ, ତତେ ସେମାନେ ଦ୍ୱିତୀୟ ଗୀତ ଗାଇବା ପାଇଁ ବାଧ୍ୟ କରୁଛନ୍ତି, ମାନେ ତୁ ବୁଝିଯିବା ଦରକାର ଯେ ତତେ ସେମାନେ ତୋ ସ୍ଥାନ ଓଡ଼ିଶାରେ ସୁଦୃଢ଼ କରିବା ପାଇଁ ଚାହୁଁଛନ୍ତି। ତତେ ଭାରତର ଦ୍ୱିତୀୟ ରାନୁମଣ୍ଡଳ ବନାଇବା ପାଇଁ ଚାହୁଁଛନ୍ତି। ସ୍ୱାଭିମାନର ସହିତ ବଞ୍ଚିବା ପାଇଁ ପନ୍ଥା ଆପଣେଇ ଦେଉଛନ୍ତି। କିଲୋ, ତୁ ତ ହେଲ ମୂର୍ଖିଣୀ। ତୋ ମୁଣ୍ଡ ହଉଛି ଗିନା ଥାଲି ହଳେଇବାରେ। ତୁ କ'ଣ ବୁଝୁଛୁ? ବାଟ ସାରା ସାର୍ ମନା କରି କରିକା ଯାଉଛି, ତଥାପି ମଧ୍ୟ କହିଲେ ମୋ ପାଇଁ ଇଜ୍ଜତ ରଖ। ଯେହେତୁ ମୁଁ ତୁମକୁ ଯେହେତୁ ଭାଇରାଲ କଲି, ତ ସମସ୍ତଙ୍କର ଗୀତ ଗାଉଛ, ତ ମୋର କାହିଁକି ଗୋଟେ ଗୀତ ଗାଇବନି? ସୁବାସ ଭାଇଙ୍କର ଫଟେଇ ଫଟେଇ ଗୀତ ଗାଉଛ, ଚିଲେଇକି ଗାଉଛ, 6 7 12ଟା ଗାଇ ସାରିଲଣି, ତ ମୋର କାହିଁକି ଗୋଟେ ନ ଗାଇବ ଏମିତି? ଭଲ ହେଇଛି, ତତେ ଦି ଚଟକଣ ଲଗେଇକି ତୋଠୁ ଗୀତ ଆଦାୟ କରିବା ଦରକାର ଥିଲା। ଓ, ତୁ ଯାହା ପାଇଁ ପରିଚୟ ପାଇଲୁ ତାର ଗୀତ ବୁଲିବୁନି। ତୁ ଯାହା ପାଇଁ ଓଡ଼ିଶାରେ ପ୍ରସିଦ୍ଧ ହେଲୁ, ପରିଚୟ ପାଇଲୁ, ତୁ ତାର ଗୀତ ବୁଲିବୁନି। ଆଉ ତତେ ଯିଏ ଅଧିକା ପଇସା ଦେଲା, ତୁ ତାର ଖାଲି ଗୀତ ବୋଲିବୁ ନା? କିଲୋ, ମୁଣ୍ଡକୁ ହାତ ପାଇଗଲା ତ, ସେଥିପାଇଁ ବାପାକୁ ଭୁଲିଗଲୁ। गजब बेइज्जती है। ବୁଝିପାରିଲେ? ସସ୍ମିତା, କାଲି ତମର ଗୋଟେ ଚ୍ୟାନେଲଟେ ବି ଖୋଲା ହେଇଛି ୟୁଟ୍ୟୁବରେ। ଆଉ ଆଗକୁ ନେଇକି ତମେ କ'ଣ ଭବିଷ୍ୟତ ଚିନ୍ତା କରିଛ? କ'ଣ ଭାବିଛ ଆଗକୁ ନେଇକି କ'ଣ କରିବ? ସେ ତାଙ୍କ ଭବିଷ୍ୟତ କିଛି ନାହିଁ। ଆମେ ଓଡ଼ିଶାବାସୀ ମିଶିକି ତାଙ୍କ ଭବିଷ୍ୟତ ଏଣ୍ଡ କରିଦେବା। ସିଏ ସେଇ ମନ୍ଦିରକୁ ଯାଉ ଆଉ ପୁଣି ଥରେ ସେଇ ଭିକ୍ଷାବୃତ୍ତି କରୁ। କାରଣ ଘୁଷୁରୀର ପାଚିଲା କଦଳୀ ପସନ୍ଦ ନୁହଁ, ତାକୁ ସେଇ ଗୁହ ପସନ୍ଦ, ଗୁହ।